ଏଠି ଦେଖନ୍ତୁ କେତେ ପାଖ ଦେଇକିରି ପ୍ଲେନ୍ ଯାଉଥିଲା, ମୁଁ ସେଇଟାକୁ ସୁଟିଂ କରିଦେଇଛି। ଜାଗାଟା ଟିକେ ସୁନ୍ଦର, ଜାଗାଟା ଦେଖନ୍ତୁ ମାନେ ବହୁତ ସୁନ୍ଦର ଜାଗାଟେ। ଏଇ ଦୋକାନରୁ ଆମେ ପଞ୍ଜାବୀ ନେଇ ଆମ ଆନିଭର୍ସରି କେକ୍ କଟା ହେଉଛି। ବାବା ସେ ଡବାଟା ନେଇ ରଖିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି ଆପଣମାନେ ସବୁ ଏ ଗରମରେ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ, ଆଉ ଗରମ ତ ପ୍ରଚଣ୍ଡ ହେଇଛି, ଆଉ ଗରମରେ ଯାଉଛି। ଆଜି କ'ଣ କରିବି, ସକାଳୁ ଉଠିକିରି ମୁଁ ଅଲରେଡ଼ି ଗାଧେଇ ପଡ଼ିଛି କିନ୍ତୁ ଲାଗୁନି ମୁଁ ଗାଧେଇଲା ପରିକା। ନା ମାନେ କିଛି କରିବାକୁ ଇଚ୍ଛା ନାହିଁ, ଏତେ ଗରମ ପଡ଼ୁଛି। ଆମେ ଅଛୁ ଏତେ କାଲକାଟାର ଗୋଟେ ଗାଁର ଜାଗାରେ ଆମେ ଅଛୁ, ଆଉ ସେଠି ଏତେ ଗରମ ହେଉଛି ମାନେ ମୋତେ ଲାଗୁଛି ମାନେ ଭୁବନେଶ୍ୱର ହେଲେ ପୁରା ଜଳୁଥିବ ଜାଣ। ବିଶେଷ କରି ଲେଡ଼ିଜ୍ କ'ଣ ଜେଣ୍ଟସ୍ କ'ଣ ସମସ୍ତଙ୍କର ବହୁତ ହଇରାଣ, ବାହାର କାମ ବି ହେଇପାରୁନି, ଏପଟେ ଘର କାମ ବି, କିଚେନ୍ ରୁମ୍କୁ ଗଲା ମାନେ ଗୋଟେ ଥର ଯିବ ଗାଧେଇକିରି ଆସିବ, ମାନେ ଏମିତି ଅବସ୍ଥା ହେଇଯାଉଛି। ମୋର ତ ମୋ ଦେହ ବହୁତ ଖରାପ ହେଇଯାଇଥିଲା ମଝିରେ, ମାନେ ଦୁଇ ଚାରି ଦିନ ଭାଇରାଲ ଫିଭର ମୋତେ ହେଇଗଲା। ସେ କରୁଛି ଗାଧୋଇ ପଡ଼ିକିରି ଆସୁଛି, ଏ ଟାଇପ୍ର କରିକରି ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତିନି ଥର ଚାରି ଥର ଦିନକୁ ମୁଁ ଗାଧୋଇ ପଡ଼ୁଥିଲି। ତ ଚାଲନ୍ତୁ ଯିବା, ବହୁତ ରୋଷେଇ ଫୋଷେଇ ପୁଣି ଅଛି, ସେଗୁଡ଼ା ସବୁ ଯାଉଛି କରିବି। 29 ମେ'ରେ ମୋର ମ୍ୟାରେଜ୍ ଆନିଭର୍ସରି ଯାଇଥିଲା, ଆଉ ତାର ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଭିଡ଼ିଓଟା ମୁଁ ଭାବୁଥିଲି ମୋର ଭିଡ଼ିଓଟା ବୋଧେ କୌଣସି ଭାବେ ମୋର ଉଠିନି କି ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି ବୋଲି, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ ଗୁଡ଼ାକ ଅଛି। ତ ମୁଁ ସେଇ ଭିଡ଼ିଓଟା ଆପଣଙ୍କୁ ପକେଇ ଦେଉଛି, କେମିତି କ'ଣ କରିଥିଲି ଦୁଇଜଣ ଯାଇକିରି କ'ଣ କ'ଣ ସବୁ ହେଇଥିଲା, ସେଇଟା ଆପଣମାନେ ଦେଖିନିଅନ୍ତୁ। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ହେରି। ତ ଆପଣମାନେ ଦେଖନ୍ତୁ ମୁଁ ଯାଉଛି ରୋଷେଇରେ, କିନ୍ତୁ ଯେ ଯାଉଛୁ ଆମେ ଏଲେ ଯିବୁ। ବାବା କୁଆଡ଼େ ଗଲେ? ତଳକୁ ପଳେଇଲେ। ତ ଯାଉଛୁ ଆମେ ଏଲେ ଯିବୁ ମାନେ ଟିକେ ମାର୍କେଟକୁ ବାହାରିଛୁ, ବଜାରକୁ ଟିକେ ଯିବୁ। ତାଙ୍କର ଗୋଟେ ପଞ୍ଜାବୀଟା ଆମେ ଆଣିଥିଲୁ ଆକ୍ଚୁଆଲି ଗୋଟେ ଦୋକାନରୁ, ତ ସିଏ ଯେଉଁ ତାର ଦୋକାନରେ ଆଉ କିଛି ନଥିଲା, ତ ଆମେ ସେଟାକୁ ରିଟର୍ଣ୍ଣ କରିଦେଇଥିଲୁ। ସେଟା ଟିକେ ସାଇଜ୍ରେ ବଡ଼ ହେଇଯାଇଥିଲା, ସେଟାକୁ ରିଟର୍ଣ୍ଣ କରିଦେଇକି ସ୍ଲିପ୍ ନେଇ ଆସିଥିଲୁ। ଆଜି ଯାଉଛୁ, ସେ କଲ୍ କରି ଡାକିଛନ୍ତି ଆଜି କିଛି ନୂଆ ଜିନିଷ ଆସିଛି ବୋଲି, ଦେଖାଯାଉ କ'ଣ ଗୋଟେ ଗୋଟେ ଜିନିଷ ନେଇ ପଳେଇ ଆସିବି। ଦୁର୍ଗା ପୂଜା ଟାଇମ୍ କି ଗଲେ ନା ପ୍ରଚଣ୍ଡ ଭିଡ଼ ହେଇଯାଉଛି, ତେଣୁକି ଏଇଠୁ କିଣିକିରି ଗୋଟେ ଗୋଟେ ଜିନିଷ ରଖିଦେଇଥିବି ଭାବିଛି। ତ ଅଲରେଡ଼ି ତ ଥିଲା ବହୁତ ଦିନ ହେଇଗଲାଣି, ମାନେ ଆର ବର୍ଷ ଦୁର୍ଗା ପୂଜାକୁ ତାଙ୍କର କିଣିଥିଲି କିନ୍ତୁ ସେ ହେଲାନି, ପଞ୍ଜାବୀଟା ଏମିତି ଫେରି ରିଟର୍ଣ୍ଣ କରିଦେଇଥିଲି। ତ ଯାଉଛୁ ଆଜି ତାକୁ ଆଣିବୁ। ତ ବାବୁ ବାହାରିକି ପଳେଇଲେଣି ତଳକୁ, ଚାଲୁ ଯିବା। ଏଇନେ ଗାଜୁ ଗାଜୁ ଏବେ ମୋ ଉପରେ କହିବେ, ଏପର୍ଯ୍ୟନ୍ତ ତୁମେ ରେଡ଼ି ହେଇପାରିଲଣି ଲେଡ଼ିଜ୍ ମାନଙ୍କର କଥା, କିନ୍ତୁ ମୁଁ ପର୍ସଟା ଦେଲୁ। ତ ଆସୁଛି ବା ବାଟାଟା, ଏଇ ଡ୍ରେସ୍ଟା ଆଜି ପିନ୍ଧିକି ଯାଇଛି, ଆଉ ଆର୍ଥର ତ ଯାଇଛି ଯେ ପୁରା ଥରି ଥରିକିରି ଆସିଥିଲି, ଅନ୍ଧାର ଯାଉଛି। ଆର୍ଥର ଯାଇଥିଲି ପୁରା ମାନେ ଏକଦମ ଥରି କରିକିରି ଆସିଲି, ଆଉ ଏଥରକ ଯାହା ହବ ହବ, ଚାଲନ୍ତୁ ଯିବା। ଆଜି ମୁହଁଟା କିନ୍ତୁ ଟିକେ ଏକ୍ସଟ୍ରା ଗ୍ଲେଜ୍ କରୁଛି। ଚାଲନ୍ତୁ, ଆମ ଲିଫ୍ଟ ଆସିଗଲା, ଆଉ ଜିରୋ ଅଲରେଡ଼ି କ୍ଲିକ୍ କରିଦେଇଛି। ତ ଯାଉଛି ଆଜି ଏଇ ଡ୍ରେସ୍ଟା ପିନ୍ଧିଛି, ଏଇ ଡ୍ରେସ୍ଟା ପିନ୍ଧିଲେ କ'ଣ ହେଇଗଲେ ବହୁତ ଜୋର ଉଡ଼େଇ ଦେଖିବି ରାସ୍ତାରେ, ସେଥିପାଇଁ ବ୍ୟାଗ୍ଟା ନେଇଛି, ଗୋଟେ ସର୍ଟ ବ୍ୟାଗ୍ଟେ ନେଇଛି। ଏଇ ଯେଉଁ ବ୍ୟାଗ୍ଟା ଆର୍ଥରକୁ ବି ନେଇଥିଲି, ବ୍ୟାଗ୍ଟା ମୋର ବହୁତ ମାନେ ମୁଁ ଦୁଇ ତିନିଟା ବ୍ୟାଗ୍ ରଖେ ବେଶୀ ଗୁଡ଼ିଏ ରଖେନି, କାରଣ ଜିନିଷପତ୍ର ରଖିବାକୁ ତ ଜାଗା ନାହିଁ, ରେଣ୍ଟେଡ଼୍ ଫ୍ଲାଟ୍। ତ ତେଣୁକରି ମୁଁ କିଛି କିଛି ଜିନିଷ ରଖେ ଯେଉଁଟାକି ବହୁତ ଭଲ ଆଉ ବେଶୀ ଗୁଡ଼ିଏ ଦାମ୍ ନୁହଁ। ଏଇ ବ୍ୟାଗ୍ଟା ମାନେ 11 ଟଙ୍କା ଖଣ୍ଡେ ନେଇଥିଲା। ବାବୁ ଯାଇକିରି ଏବେ ଗ୍ୟାରେଜ୍ରେ ହେଇଛନ୍ତି, ଆଉ ମୁଁ ଆସି ଏଠି ଗ୍ୟାରେଜ୍ ପାଖରେ ଗୋଟେ ବସି ମାନେ ଠିଆ ହେଇଛି। ଏଠି ଗୋଟେ ଚେୟାର୍ଟେ ବନେଇକି ଏଠି ମୁଁ ଆର୍ଥରକୁ ବସିଥିଲି। ତ ଏବେ ଆଜି ମୁଁ ଏଇଠି ୱେଟ୍ କରିଛି ତାଙ୍କୁ, ସେ ସେପଟେ ଗାଡ଼ି ଘୁରେଇକିରି ଆଣିକିରି ଆସିଲେ ତାପରେ ମୋତେ ଏଇଠୁ ନେଇକି ଯିବେ, ସେଥିପାଇଁ ମୁଁ ଏଠି ଠିଆ ହେଇଛି। ମଝିରେ ମଝିରେ ନା ଝୋଡ଼ ଆସୁଛି, ଆଉ ମଝିରେ ମଝିରେ ମାନେ ଖରା ହେଉଛି, ଏଇ ଟାଇପ୍ର ହେଉଛି। ହଠାତ୍ ହଠାତ୍ କିନି ମାନେ କାଳବୈଶାଖୀ ଟାଇପ୍ର ହେଉଛି, ହଠାତ୍ କିନି ଝଡ଼ ଆସୁଛି ଆଉ ବର୍ଷା ହେଉଛି। କେଉଁ ଦିନ ତ ଝଡ଼ ପୁରା ହେଉଛି ଆଉ ବର୍ଷା ହେଉନି, ପୁରା ଧୂଳି ପୁରା ଉଡ଼ିକିରି ପୁରା ଭର୍ତ୍ତି ହେଇଯାଉଛି ଘର ଯାକ, ଏମିତି ପ୍ରୋବ୍ଲେମ୍ ହେଉଛି। ତ ଆମେ ମାଆ ପିଲା ତିନିଟା ଯାକ ମାନେ ଖଟି ଖଟି ଆମ ଦିନ ଗଲାଣି। ତ ତା ଭିତରେ ମୋର ଏଇ ବାହାର କାମ ପଡ଼ିଯାଉଛି, ଯେଉଁ ପିଲାଗୁଡ଼ାକ ଟିକେ ଆହୁରି ହଇରାଣ ହେଇଯାଉଛନ୍ତି। ଯେଉଁ ନୁହଁ କି ସେଇଟା ଗୋଟେ ଆମ୍ବ ଗଛ, ତ ସେଠି ବହୁତ ସାରା ଆମ୍ବ ହେଉଛି, ବହୁତ ସାରା ଆମ୍ବ ହେଉଛି, କିନ୍ତୁ ଏବେ ସବୁ ପଡ଼ିଯାଇଛି, ଝଡ଼ରେ ପଡ଼ିଯାଇଛି। ଏବେ 20 ରୁପିଜ୍ ହେଇଯାଇଛି ଆମର ଏଠି ଆମ୍ବ। ତ ଏମିତି ଆଉ, କାଲି ମୋର ସାଙ୍ଗକୁ ଫୋନ୍ କରିଥିଲି, ସେ କହିଲା ଏଠି ଆମର 100 ଟଙ୍କା ଲେଖେ ଆମ୍ବ, ତୁ କ'ଣ କହୁଛୁ 20 ରୁପିଜ୍ରେ? ମୁଁ କହିଲି ଆରେ ହଁ 20 ରୁପିଜ୍ରେ ଆମ୍ବ, କାରଣ ଝଡ଼ ହେଉଛି ନା, ଏଇଠୁ ହିଁ ମ୍ୟାଙ୍ଗୋଟା ସପ୍ଲାଏ ହୁଏ ବାହାରକୁ, କାରଣ ଏଇଠି ଅଛି ହିଂସାଗରଠୁ ଲେଙ୍ଗଡ଼ାଠୁ ସବୁ ଏଇ ଜାଗାରୁ, ବିଶେଷ କରି ପ୍ରାୟ ଜାଗାକୁ କିନ୍ତୁ ଯାଏ ଆମ୍ବ। ଏ ଜାଗାଟା ଟିକେ ସୁନ୍ଦର ଜାଗାଟେ ଦେଖନ୍ତୁ, ମାନେ ବହୁତ ସୁନ୍ଦର ଜାଗାଟେ। ଆମେ ଏଇଠି ଆସିକି ଟିକେ ବ୍ରେକ୍ ନେଲୁ,
ବ୍ରେକ୍ ନେଇକିରି ଗୋଟେ ଯୋଡ଼େ ସର୍ଟ ଭିଡ଼ିଓ ସବୁ ରଖିଛି, ସେଇଟା ହେଉଛି ମୁଁ ଇନଷ୍ଟାରେ ଦେବି, ଆଉ କିଛିଟା ୟୁଟ୍ୟୁବରେ ଦେଇପାରେ। ଦେଖିବେ, ଲାଇକ୍ କମେଣ୍ଟ ସେୟାର କରିବେ, ଜମାରେ ବି ଭୁଲିବେନି। ହଁ, ଏଠି ନୁହେଁ, ଜଣେ ଦେଖନ୍ତୁ ଏପଟ ପଛପଟେ ଗାଡ଼ି ରଖିକି ପାର୍ଟି ଟାଇପ୍ର କରୁଛନ୍ତି, ସେ ଉପର ସେଇପଟ ସାଇଡ଼୍ରେ ତ ଗାଡ଼ି ରଖି ପାର୍ଟି କରୁଛନ୍ତି। ଏଠି ଗୋଟେ ଛୋଟ ଟାଇପ୍ର ଗୋଟେ ଜାଗାଟା ଅଛି, ବହୁତ ବଢ଼ିଆ ଲାଗୁଛି। ବି ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଗୋଟେ ରୋଡ୍ ଅଛି, ମାନେ ଏ ସିଡ଼ିରେ ବାହାରିକିରି ଫ୍ଲାଇଓଭର ହେରିକା ଦେଇକି ଯାଇଥିଲି। ଆଉ ଗୋଟେ ଯାଇପାରିବ মেন রোড তো তুমি হেঁটে ক্রস করতে পারবে না, এই সাবওয়ে দিয়ে নেমে গেলে সাবওয়ে গুলো ওইখানে একটা সাবওয়ে উঠবে, ওখানে একটা সাবওয়ে উঠবে, ওদিকে একটা সাবওয়ে উঠবে, ওদিকে একটা উঠবে, বিভিন্ন দিকে চারিদিকে যাই পারবে তুমি। হ্যাঁ, উপরে এমনি ক্রস না করি ট্রাফিক পাই বিশেষ করে না চালিবা লোক সুবিধা। ଏଠି ଦେଖନ୍ତୁ କେତେ ପାଖ ଦେଇକିରି ପ୍ଲେନ୍ ଯାଉଥିଲା, ମୁଁ ସେଇଟାକୁ ସୁଟିଂ କରିଦେଇଛି। ଏଇ ଦୋକାନରୁ ଆମେ ପଞ୍ଜାବୀ ନେଇଥିଲୁ, ସେଇଟାକୁ ରିଟର୍ନ କରିକିରି ପୁଣି କ'ଣ ଦେଖିବୁ, ଭଲ ଯଦି କ'ଣ ଥିବ ନେଇକି ଯିବୁ, ନହେଲେ ପଛରେ ପୁଣି ଆସିବୁ। ଗୋଟେ ଦୋସା ଦୋକାନ ଯାଉଛୁ, ପଞ୍ଜାବୀଟା ମିଳିଲାନି ଆମକୁ, ସେ ଫେର ଦେଖିଲେ ମାନେ ଲାର୍ଜଟା ନେଇ ଆସୁଛନ୍ତି, ଆକ୍ଚୁଆଲି ବାବୁର ସାଇଜ୍ ହେଉଛି ମିଡ଼ିୟମ୍, ତ ପୁଣି ଆସିବାକୁ ପଡ଼ିବ ଆମକୁ, କହିଲେ ଆଦିନ ଛାଡ଼ିକିରି ଆସିବାକୁ। ଦେଖାଯାଉ କ'ଣ ହେଉଛି, ଏବେ ଦୋସା ଗୋଟେ ଅର୍ଡ଼ର କରିଛୁ ଦୁଇଟା, ଦୁଇଜଣ ଖାଇ ବହୁତ ଦିନ ହେଲା ଦୋସା ଖାଇନଥିଲୁ, ମାନେ ଓଡ଼ିଶାରୁ ଆସିବା ପୂର୍ବରୁ ଗୋଟେ ଥର ଗୋଟେ ଆମେ ଅନଲାଇନ୍ ଆଣିକିରି ଖାଇଥିଲୁ ଦୋସା। ଚଳନ୍ତୁ ଦୋସା ଖାଇବା କେମିତି କ'ଣ ଟେଷ୍ଟ ଅଛି, ବାଙ୍ଗଲୋରରୁ ମାନେ କୋଲକାତାର ଦୋସାର ଟେଷ୍ଟ କ'ଣ ହୋଇଥିଲା। ଏଇଠି ଆସିଗଲା ଆମର ଦୋସା, କେମିତି ଲାଗୁଛି ତୁମକୁ? କ୍ୟାମେରା ଦରକାର, ଅସୁବିଧା ହେଉଛି ବହୁତ ଟେଷ୍ଟି ହେଇଛି, ତିନିଟା ହୁଏ ଚଟଣି ବହୁତ ବଢ଼ିଆ ହେଇଛି, ଗରମ ଗରମ ପୁରା ବହୁତ ବଢ଼ିଆ ଲାଗୁଛି। ଏଇଟା ବାଗୋଇ ଘାଟି, ତ ଏଇ ମେନ୍ ଛକ ଉପରୁ ହିଁ ଆମେ ପାଇଲୁ ଗୋଟେ ଦୋସା ଦୋକାନ, ସେଇଠିକି ପଳେଇ ଆସିଲୁ। ଏଠି ଟିକେ ଘର ପାଇଁ ମିଠା ନେଇକି ଯିବୁ, ତ ମିଠା ଦୋକାନକୁ ପଳେଇ ଆସିଛୁ। ଆଗରୁ ଏଇଠି ପୁଣି ମିଠା ଆମେ ନେଲୁ, ମୁଁ ତ ନିଜେ ଗୋଟେ ଲୋଭ ସମାନ କଲି ଖାଇଲି, ଗୋଟେ ମିଠା ଖାଇବା ପୁରା ଭଲ ଲାଗେନି, ଗୋଟେ ପୁଣି ଥରେ ଇଚ୍ଛା ହୁଏ ମୋର, ତ ଆଜି ରୁଟିରେ ରାତିରେ ଗଲେ ଖାଇବୁ। ବର୍ତ୍ତମାନ ଆମେ ସ୍ପେନ୍ସର୍ ଯାଉଛୁ, ସ୍ପେନ୍ସର୍ରୁ କିଛି ସଉଦା ନେଇ ପଳେଇବୁ, ପ୍ରାୟତଃ ହେଇଗଲାଣି ଗୋଟେ ଗୋଟେ କାମ ଆଉ ବାକି ରହିଗଲା, ସଉଦା ନେଇ ବାହାରିଛୁ। ରଖ ଖଟା ନି ସହିତ ସେଇଟା ଓଇ ମୁଁ ଏଇଟା ତା ଭିତରେ ଢୁକେଇ ନିଅ, ହଁ ହଁ ଧାରାଟା ହିଁ ନିଅ, ଧାରାଟା ହିଁ ନିଅ, ଧାରାଟା ହିଁ ଭଲ ପଡ଼େ ବି ନିଛି। ପତଞ୍ଜଳି ଘି ନେଇ କିଛି ନାହିଁ ଆଜି, ମାନେ ପତଞ୍ଜଳି ଘି ଏଥିରୁ ଗୋଟେ ନବା।
ସେଇଠୁ ପୁଣି 50 ଟଙ୍କା ଆମ ଗାଁରେ ସପିଂ ସରିଗଲା ଆମେ ବର୍ତ୍ତମାନ ଘରକୁ ଯାଉଛୁ ଯାହା ଯେତିକି ମିଳିଲା ତଥାପି ମାନେ ସାବୁନ ଫାବୁନ କିଛି ପାଇଲୁନି ପଛରେ ପୁଣି ଆସିବାକୁ ପଡ଼ିବ ସ୍ପେନ୍ସର ଭିଡ଼ିଓଟିକୁ ନବଣି ମୁଁ ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିବ ଜୀବନ ବି ଭୁଲିବେନି ଆଉ ଭିଡ଼ିଓ କରିବା ବି ସମ୍ଭବ ନୁହଁ ରହୁଛି ବା ବାଏ ଗୁଡ୍ ନାଇଟ୍ ଏଠି ମାହିର କେକ୍ ଖୋଲା ଚାଲିଛି ଏଇଟା ହେଉଛି ଆମ ଆନିଭର୍ସରୀ କେକ୍ ଆମେ କାଟିଲୁନି ସିଏ କାଟିବେ ଆମ ଆନିଭର୍ସରୀ କେକ୍ କଟା ହେଉଛି ପି ଆନିଭର୍ସରୀ ଟୁ ବୋଥ ଅଫ୍ ଅସ୍ ହେଲା ନିଆଗଲା।